मुझे बस कि खीरी बनाऊँ तो बहुत दिन ला खीरी है नथला तो घरे समस्ते तो से माने कहले खीरी खाइबे बोली तो से मुझे देखु खीरी बसई सी पी चुली तो ये मुझे चुली खीरी बनाऊँ तो आपण मैंने देखु पूरा वीडियो टी एंजॉय करूँ कमी लगुच कौन ना वीडियोटा पूरा ब्लॉगटा देखु फुल एंजॉय करूँ जाऊँ मुझे रिफाइन नहीं आसे उतरुच बहुत चाउल भावुच कि किटा पा गरम करने भी एक्स्ट्रा पा गरम करी कहीं लगिपे खीरीर बाकी मुझे बोपाई चा कर तो जोटाक आपण मैंने कहते ब्लाक टी तो बोर मोर पीनबू पी नहीं सीट कर बहुत टाइम लगे सेमती तो ना देढ़ घंटा दु घंटा लगे से खाली खीरी बनवा चक्कर से टाइम गुड़ा जीव सब तो चूली एत गरम लगुच बिलिव कर बहुत गरम हो तो निहाती गोटे गोटे घंटा तो नुह दि घंटा लग घंटे हो खीरी तैयारी पूरा खोल चाउल पूरा खोल तापर जामें जहाँ ऐड कर बहुत टाइम लगे से बनवाक इच्छा हुए बाकी समस्ते कहले खीरी बना तो से बनैली तो आप देख पारे चूली रे जल्दी टी हम एक्चुअली मुक्ता झरुची झाल अधिक अधिक मात्र कष्ट निजो पाई नुह आम मैंने खाइब से नहीं ये पकड़ लगा पूरा कौन टेस्ट कौन चेंज नहीं जो पूरा ये तो दीदा पड़ गया दीदा पड़ गया छोटे से पड़ गया ये पड़ गया ना ये कौन बहुत लगे ना ये मिल्क मेड था ये तो एक्चुअली लास्ट से पड़े मैं तो थे उटा पके लो जी मॉल टिकट अरे जल्दी पड़े मैंने खोला ओ बाबा पानी टेस्टी देखा बहुत गरम गरम कांदी पूरी ना खाली पूरी लास्ट तो गरम पेशेंस रोन किसी बनिकी भी सब कौन तक कौन डिमांड कर बनिक दे देख ला दुख झाड़ भी पूरा गाधु गला लाख के पकईचु पूरा गोटे किलो ना गोटे के पड़ी जा पड़ो लाखिल पड़ो मत माने सत कथा घर जी बड़ सी अलरेडी तार काम गुडा बड़ बड़ आम खाली अच्छे खाइबू ना सी आसिक कत कम कर सारे क्रेडिट तक दौर कंप्लीट ये तो कर ला।
ଭଲ ହୁଏ କିନ୍ତୁ କୋଉଟା ହବ କି ନାହିଁ ଖାନଦାନୀ ରୋଷେଇ ମୋ ମତରେ ଏତେ ଲୋକ ଖାଇବେନି ତା ମତରେ ବହୁତ ଲୋକ ଖାଇବେ ଦେଖିବେ ଆଉ କଥାଟା କହିଲି ବୋଲି ପାଣି ପାଣି ତାର ନିଜ ଉପରେ କନଫିଡେଣ୍ଟ ହେଲାନି କଥାଟା ନାହିଁ ବହଳି ହେଇଗଲାଣି ନା ଆଉ ତୁ ଏତେ ସମୟ ଫୁଟେଇବୁ ମାନେ ବହିଆ ପାଣି କଣ ପାଣି ହେଇଯିବ ନା ଇଏ ଭଲ ରୋଷେଇ ଇଏ ନାମି ଦାମି ରୋଷେଇ ନୁହେଁ ଫୁଟେଇବ ଭଲ ଲାଗେ ତା କଲର ଟା ମାନେ ରେଡ୍ ରେଡ୍ ଆସିବ ଝାଳ ଦେଖନ୍ତୁ କେତେ ଝାଳ ପ୍ରବଳ ରୁମାଲ ଇଏ କେତେ ଗରମ ହେଇଛି ଦେଖୁଛି କିମି ସେ ଧରୁଥିଲା ବହୁତ ତାତିକି ଅଛି ତା ଚୁଲି ଯୋଡ଼ିବ କିନ୍ତୁ ପ୍ରବଳ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଉଛି ସେଦିନ ଦୁଇ ଭଉଣୀ ମିଶିକି ଗୁପଚୁପ ବନେଇଲୁ ଯେତେ ଖୁସିରେ ବନେଇଛୁ ଘଣ୍ଟାଟା ବୋଧେ ଲାଗିଗଲା ବନେଇବା ପାଇଁ ବନେଇକି ଖାଇଦେଇଛୁ ବି ଗରମ ପେଟ ଗ୍ୟାସ ବି ହେଲା କି କ'ଣ ବହୁତ ଲେଟ୍ ହେଇଗଲା ଖାଇସାରିଲା ପରେ ତା ମୁଣ୍ଡ ରାତି ସାରା ସେ ତ ଏମିତିରେ ବି ତା ମୁଣ୍ଡ ଏତେ ପେନ୍ ହେଇକି ସେ ମେଡ଼ିସିନ ଇଞ୍ଜେକ୍ସନ ନ ନେଲେ ତା'ର ଭଲ ହିଁ ହେବନି ଆଉ ମୋର ମୁଁ ତାକୁ ଦେଖିକି ମୋର ବି ଏମିତି ହଉଥିଲା ମୁଁ କିଛି କହିଲିନି ଦୁଇ ଜଣଙ୍କ ଏମିତି ହେଲେ କିଏ ବୁଝିବ ତାର ମୁଁ ବି ଏତେ ମେଡ଼ିସିନ ଖାଏନି କିନ୍ତୁ ସିଏ ମେଡ଼ିସିନ ତାର କମ୍ପଲସରି ମେଡ଼ିସିନ ଖାଇବ ଝାଳଟା କେଉଁ ଭଳିଆରେ ବୁଝୁଛି ଆପଣ ଜାଣିପାରୁଥିବେ କଷ୍ଟଟା କେଉଁ ଭଳିଆ ସେ କେମିତି ବସୁ ମୁଁ ଏଇ ତିନି ମିନିଟ୍ ବସିକି ମୋର କ'ଣ ହେଲାଣି ବରଦେ ଲାଗିଗଲା କ'ଣ ମୁଁ ଆଉ ପୁରା ହାତଟା ତାତିଗଲାଣି ମାନେ ଦୁଇ ମିନିଟ୍ ବସିକି ମୋର କ'ଣ ହେଇଯାଉଛି ତୋର କ'ଣ ହେଉଥିବ ମୁଁ ବୁଝିପାରୁଛି ପିଲାଟା ଆମର ନେଇ ଆସିଛି ଗ୍ରାଇଣ୍ଡିଂ କରିକି ଏତିକି ତୁ ସବୁ ପକେଇବୁ ନା ନା ହଁ ସବୁ କାଇଁ କହିବୁ ଖାଇ ହେବନି ସବୁ କାଇଁ କହିବୁ ଆରେ ମୁଁ ରଖିଥାଏ ମୁଣ୍ଡ ତୁ ତ ଡାଇରେକ୍ଟ ରଖିଦେଇଥିବୁ ଗୋଟେ ମୁଁ ବନେଇବି ଚା ଫାର ପକେଇବୁ ସବୁଠାରୁ ତାର ବଡ଼ ପସନ୍ଦ ମାନେ ଯେକୌଣସି କାମ କରୁ ତାର ବଡ଼ ପସନ୍ଦ ମୁଁ କହିଦେଉଛି ଭାରି ବଡ଼ ପସନ୍ଦ ଭଲ ଲାଗେ ଗୁଜୁରାତି ଖାଉ ନ ଖାଉ ଯାହା ପକେଇବ ଆଉ ସେ କହିଦେଉଛି ପରେ ଦରକାର ପଡିବ କିଛି ଦରକାର ନାହିଁ କୋଉଠୁ ଗୋଟେ ଫୋପଡ଼ା ହେଇଯିବ ଲକ୍ଷ୍ମୀ ତଟା ମୁଁ କଣ କହୁଛି ତୋ ମନେ ପଡ଼େନି ତା ଟିକେ ଭୁଲା ମନେ ଅଛି ତା ସବୁ କଥାରେ ଟିକେ ଭୁଲା ମନେ ଅଛି କିନ୍ତୁ ସର୍ବଗୁଣା ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣା କେହି ଜାଣିନ ତା ନା ଅନ୍ନପୂର୍ଣ୍ଣା ବୋଲି ମୁଁ କହିଦେଉଛି ଅନ୍ନପୂର୍ଣ୍ଣା ତା ନା ମା ଲକ୍ଷ୍ମୀ ଜୟ ରେ ମ୍ୟାଡ଼ାମ୍ ଏଇ ଯୋଉଟା ଲାଗିଲା
ତେଲ ଗୁଟା ପକଉନା କଣ ମାରି ଦବ ଇଏ ଗୁଟେ କିଛି ପଡ଼ିକି ଆଉ କିଛି ପଡ଼ିବ ନା ହଁ ହଁ ବହୁତ ହିଁ ବସ ବସ ଏତିକି ଫାଇନାଲ୍ ସିଝିଲା ହେଇଯିବ ନା ରହିଲା ପରେ ସେଟା ଗରମ ଗରମ ବୋଲି ଜଣାପଡ଼ୁଛି। ହଁ ନିଟ୍ ସେଠୁ କମ୍ପ୍ଲିଟ୍ ହେଇଗଲା ଏବେ ବଢ଼ାଯିବ ଯୋଡ଼ି ଯୋଡ଼ି ଦେବା ପାଇଁ।